ଯେଉଁ ଜୀବନ ଦୁଃସାହସିକ ବୀରଗାଥାର ଏକ ମହାନ ଗ୍ରନ୍ଥ, ଯିଏ ମାନବୀୟ ଜୀବନ ଶକ୍ତିର ତୀକ୍ଷ୍ଣ ଅନ୍ତଃସ୍ୱର, ନିଷ୍ପେଷିତ ନାରୀ ଜାତିର ବେଦନାସିକ୍ତ କାହାଣୀର କୋଣାର୍କ, ଦେଶର ଅସଂଖ୍ୟ ମହିଳାମାନଙ୍କୁ ଗର୍ବ, ଗାରିମା ଆଉ ଅହଙ୍କାରରେ ଯିଏ ଦେଇଛି ବଞ୍ଚିବାର ରାହା, ଯିଏ ସ୍ୱୟଂ ଏକ ଅନୁଷ୍ଠାନ, 26 ବର୍ଷ କଠୋର ସାଧନାରେ ଯିଏ 27,000 ମହିଳାଙ୍କୁ ବେଶ୍ୟାବୃତ୍ତିର ନର୍କକୁଣ୍ଡରୁ ଉଦ୍ଧାର କରି ସ୍ୱର୍ଗୀୟତାର ଭବ୍ୟ ଆଲୋକରେ ସବୁ କଳଙ୍କକୁ ଧୋଇ ଦେଇଛନ୍ତି, ଦୀର୍ଘ 2 ଦଶନ୍ଧି ଧରି ଭାରତ ଭୂମିରେ ନାରୀ ସଶକ୍ତିକରଣ ପାଇଁ ଅନବରତ ଭାବେ ଲଢ଼େଇ କରୁଥିବା ସେ ଜଣେ ସର୍ବଶକ୍ତିମୟୀ ତେଜସ୍ୱିନୀ ମହାଯୋଦ୍ଧା ସୁନିତା କ୍ରିଷ୍ଣନ। 15 ସାଲ କି ଉମର ମେ ମେରେ ସାଥ एक ऐसा सिचुएशन हुआ, उस सिचुएशन में मेरे सामने दो विकल्प थे, दो रास्ते थे। एक, मैं हताश हो जाऊं, एक विक्टिम बन के अपना मुंह छिपाऊं। तो आई चोज नॉट टू बी अ विक्टिम। मेरे को लगा कि मुझे विक्टिम नहीं होना चाहिए, मुझे एक सर्वाइवर होना चाहिए। और मैंने उस टाइम पे एक डिसीशन लिया कि मैं, मेरे साथ जो भी हुआ है इसको रोकने के लिए मैं अपनी ज़िंदगी को आगे लगाऊंगी। 1972 ମସିହାରେ ବାଙ୍ଗାଲୋରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାଜୁ କ୍ରିଷ୍ଣନ ଏବଂ ମାତାଙ୍କ ନାମ ନଳିନୀ କ୍ରିଷ୍ଣନ। ବାପା ଜଣେ ସରକାରୀ କର୍ମଚାରୀ ଭାବେ ଡିପାର୍ଟମେଣ୍ଟ ଅଫ୍ ସର୍ଭେରେ କାମ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ବାପା ସିନା ଦେଶର ମାନଚିତ୍ର ଆଙ୍କୁଥିଲେ, କିନ୍ତୁ ଝିଅ ସୁନିତା ବାପାଙ୍କ ବଦଳିଗତ ସ୍ଥାନ ପରିବର୍ତ୍ତନର ସହଯାତ୍ରୀ ଭାବେ ଦେଶର ବିଭିନ୍ନ ଝୁମ୍ପୁଡ଼ି ବସ୍ତିର ନଗ୍ନ ଚିତ୍ରକୁ ଆଖିର ଦୃଶାୟନ ମନରେ ଆଙ୍କି ସାଇତି ରଖୁଥିଲେ ହୃଦୟରେ। ଚିତ୍ରପଟର ବିଷୟବସ୍ତୁ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ସେହି ପିଲାମାନଙ୍କୁ ଝୁମ୍ପୁଡ଼ିରୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ 8 ବର୍ଷ ବୟସରେ ନାଚ ଶିଖାଇ ତାଙ୍କ ମାନସିକତାକୁ ପରିବର୍ତ୍ତନ କରିବାର ପ୍ରୟାସ ଆରମ୍ଭ କଲେ। ତାଙ୍କୁ ଯେତେବେଳେ 15 ବର୍ଷ, ସେ ସେତେବେଳେ ଗୋଟିଏ ନୂଆ ସ୍ୱାକ୍ଷରତା ଅଭିଯାନ କାର୍ଯ୍ୟକ୍ରମରେ ଦଳିତ ସମାଜର ନାରୀମାନଙ୍କୁ ଶିକ୍ଷା ଦେବାକୁ ଗଲାବେଳେ ତାଙ୍କୁ ଗୋଷ୍ଠୀଗତ ଭାବେ 8 ଜଣ ଧର୍ଷଣ କରିଥିଲେ। ସେବେଠାରୁ ନାରୀ କ'ଣ କେବଳ ଉପଭୋଗ୍ୟା, ପୁରୁଷ ପାଦର ଜୋତା? ନାରୀ ଶିକ୍ଷିତା ହେଲେ ପୁରୁଷ ପ୍ରଧାନ ସମାଜ ତାଙ୍କୁ ଗ୍ରହଣ କରିବ କେମିତି? ଏହି ପ୍ରଶ୍ନବାଚୀର ଉତ୍ତର ଫର୍ଦ୍ଦରେ ସୁନିତା କ୍ରିଷ୍ଣନଙ୍କ ଜୀବନର ମାନଚିତ୍ର ବଦଳିଗଲା। ସମାଜ, ଜାତି, ଗୋଷ୍ଠୀ ଆଦି ସଂକୀର୍ଣ୍ଣତାର ସାମ୍ରାଜ୍ୟର ଘୋଡ଼ଣୀ ଭିତରେ ଓଢ଼ଣୀ ଢଙ୍କା କାନ୍ଦୁର ଆଖି ଦୁଇଟାରେ ତାଙ୍କର ଦେଖାଦେଇଥିବା ବିଦ୍ରୋହର ବହ୍ନି ସେବେଠାରୁ ଜୀବନର ସଂଜ୍ଞା, ନିଜର ଇଚ୍ଛାର ସାମ୍ରାଜ୍ୟର ଶାସନରେ ବଞ୍ଚିବାର ନିୟମ ତିଆରି କଲା। ସଂଘର୍ଷର ପୋଥିରେ ସବୁଦିନ ଜିଣିବାର ଇତିହାସ ପୃଷ୍ଠାଗୁଡ଼ାକ ଯୋଡ଼ି ହୋଇ ଚାଲିଲା। ପ୍ରତ୍ୟେକଟି ନିଶ୍ୱାସରେ ତାଙ୍କର ନାରୀ ଆଉ ଶିଶୁଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାର ବିଶ୍ୱାସ ସୃଷ୍ଟି କରିବା ପାଇଁ ଜନ୍ମ ନେଲା ପ୍ରଜ୍ୱଳା। ପ୍ରଜ୍ୱଳା ଯେଉଁ ସଂସ୍ଥା ହେ ବୋ ଦେଶ କା ସବସେ ବଡ଼ା ସଂସ୍ଥା ହେ ଯୋ ଔରତୋ ଔର ବଚ୍ଚୋଁ କେ ସାଥ କାମ କରତା ହେ ଜିନେ ମାନବ ଦୁର୍ବ୍ୟାପାର ଔର ବେଶ୍ୟାବୃତ୍ତି ମେ ବେଚ ଦିଆ ଗୟା। ଆଶାର ଆଲୋକ ରୂପେ ଦୀପଟିଏ ହୋଇ ପ୍ରଜ୍ୱଳିତ କଲା ଶିକ୍ଷାର ଜ୍ଞାନବର୍ତ୍ତିକା। ଧର୍ଷିତା ନାରୀର ଗୋଡ଼ର ବଳ, ଥଇଥାନ, ନିଯୁକ୍ତି ଯୋଜନା ମାଧ୍ୟମରେ ବଳିଆନ ହୋଇ ଅଣ୍ଟା ସଳଖି ଛିଡ଼ା ହେବାର ସାହସ ଏକ ନୂଆ ଜୀବନକୁ ପୁନର୍ଜନ୍ମ ଦେଲା। ନିଜ ବିଶ୍ୱାସରେ ନିଜକୁ ଜନ୍ମ ଦେଲେ ସେମାନେ। ଏଥିପାଇଁ କ୍ରିଷ୍ଣନଙ୍କୁ ମିଳିଲା ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ, ମଦର ଟେରେସା ଆୱାର୍ଡ, ଅଶୋକା ଫେଲୋସିପ୍, ଶ୍ରୀ ସଂସ୍କୃତି ପୁରସ୍କାର, ତେଜସ୍ୱିନୀ ଆୱାର୍ଡ ଇତ୍ୟାଦି ବ୍ୟତୀତ 2016 ମସିହାରେ ସାମାଜିକ ସେବା ପାଇଁ ପଦ୍ମଶ୍ରୀ ପୁରସ୍କାର। କୌଣସି ପୁରସ୍କାରର ଶ୍ରେଷ୍ଠତା ତାଙ୍କୁ ସେତେ ଖୁସି କେବେ ଦିଏନି, ବରଂ ଖୁସି ଦିଏ ଯେବେ ଧର୍ଷିତା ଝିଅଟି ଓଠରେ ଚେନ୍ନାଇ ହସ ଦେଖନ୍ତି, ସେତେବେଳେ ତାଙ୍କୁ ଭାରତ ରତ୍ନ ପାଇବାର ଗୌରବ ଅନୁଭବ ହୁଏ। ମୈଁ ସମସ୍ତି ହୁଁ ୟେ ସବ୍ ଅନର୍ସ ମେରେ ଲିଏ କୋଇ ମାଇନା ନେଇ ରଖତା ହେ, ମେରେ ଲିଏ ସବସେ ବଡ଼ା ମାଇନା ରଖତା ହେ ଜବ ମୈଁ ଏକ ବଚ୍ଚି କୋ ବଚାତି ହୁଁ ଔର ଓ ବଚ୍ଚି ମେରେ ସାମନେ ସ୍ମାଇଲ କରତି ହେ, ତୋ ମୈଁ ସମସ୍ତି ହୁଁ उसकी वो जो स्माइल है, उसकी वो मुस्कान है, मेरे लिए भारत रत्न से कम नहीं है। सही महान व्यक्तित्व नारी सशक्तिकरण पाई निज जीवन को बाजी लगे थिबा जने कर्म योद्धा को चिन्ही रमादेवी महिला विश्वविद्यालय तार द्वितीय समावर्तन समारोह रे डॉक्टर ऑफ लिटरेचर डिलीट उपाधि रे तांको भूषित करी निजको गौरवान्वित मणिछि। बहुबार मरणात्मक आक्रमण रु जीवन्यास पाइथिबा कृष्णन बहुत गुडाई पुस्तक एवं गवेषणात्मक प्रबंध नारी सचेतनता सृष्टि करबा पई लेखिबा सह 14 डॉक्यूमेंटरी फिल्म प्रस्तुत करी।
ଅଛନ୍ତି। ଆଜିର ସମାଜରେ ଯୁଦ୍ଧ କରିବାର ଶ୍ରେଷ୍ଠ ବାଟ ଟେକ୍ନୋଲୋଜି, ତେଣୁ ତାଙ୍କର ସବୁ ଯୁବଶକ୍ତିକୁ ଆହ୍ୱାନ, ଏହି ଅମୋଘ ଅସ୍ତ୍ରର ଭୁଲ ବୁଝାମଣା ପ୍ରୟୋଗରେ ନାରୀକୁ ଶୋଷଣ କରାନଯାଉ, ବରଂ ନାରୀ ଓ ପୁରୁଷର ସମାନ ଅଧିକାରର ନିୟମରେ ଦେଶ ଏବଂ ରାଜ୍ୟ ହସି ଉଠୁ।